ଭବାନୀପାଟଣାରେ ଦେଖିବାକୁ ମିଳିଛି ଏକ ଅଭିନବ ଠକାମି ଘଟଣା। ବେଶୀ ଟଙ୍କା ଋଣର ଲୋଭ ଦେଖାଇ ଲୋକଙ୍କୁ ଠକିଛି ଏକ ସଂସ୍ଥା। 500 ଟଙ୍କା ଦିଅ 80,000 ଋଣ ନିଅ, ଏଭଳି ଲୋଭ ଦେଖାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟାର୍ଗେଟ କରିଥିଲା ୱେଲ୍ ଫର୍ନିସ୍ ନାମକ ଏକ ସଂସ୍ଥା। ଭବାନୀପାଟଣା ମନ୍ଦାର ବଗିଚା ପଡ଼ାସ୍ଥିତ ଇ ଗ୍ରାମ କାର୍ଯ୍ୟାଳୟ ଓ ୱେଲ୍ ଫର୍ନିସ୍ କାର୍ଯ୍ୟାଳୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ପ୍ରତି ଜଣଙ୍କ ପିଛା 250 ଟଙ୍କା ବ୍ୟାଙ୍କ ଖାତା ଖୋଲିବା ସହିତ ଏସଏଚଜିକୁ 80,000 ଟଙ୍କା ଋଣ ପାଇଁ ଜଣଙ୍କ ପିଛା 550 ଟଙ୍କା ଆଦାୟ କରାଯାଇଥିଲା। ତେବେ ଜମାକାରୀମାନେ ବ୍ୟାଙ୍କରେ ବୁଝିବା ବେଳକୁ ସଂସ୍ଥା ଠକ ବୋଲି ଜଣାପଡ଼ିଛି। ଗାଁରେ କହିଲେ କି 80,000 ଲେଖି ଲୋନ୍ କରାଯିବ, ଏଇଟା ତୁମକୁ ଏଇଟା ପ୍ରଥମେ ଆମକୁ 50,000 ଖାତାରେ ରହିବ, 30,000 ଟଙ୍କା ଯେଉଁ ତୁମର ନାଁରେ ରହିଯିବ ସେଇଟା ମିଶିକିରି ଜଏଣ୍ଟ ଆକାଉଣ୍ଟ ହେବ, 5 ବର୍ଷ ଯାଏଁ ବାନ୍ଧିବ, ତା ଭିତରୁ ତୁମକୁ 30,000 ଯେଉଁ ଅଛି ତୁମ ନାଁରେ ସେ 10,000 ତୁମକୁ ଆଉ ଥରେ ଫେରେଇବୁ। ଆମେ ଗ୍ରୁପ୍ର ଅଧେ ଲୋକ ବାନ୍ଧି ସାରିଲେଣି, 500 ଟଙ୍କା ଲେଖି ବାନ୍ଧି ସାରିଲେଣି, ଆମେ ପ୍ରଥମେ 250 ଟଙ୍କା ଲେଖି ଦେଇଥିଲୁ ଖାତା ଖୋଲି ବୋଲି କହିଥିଲେ। ଫଳରେ ଉତ୍ତ୍ୟକ୍ତ ମହିଳା ଜମାକାରୀ ଅଫିସ ଘେରାଉ କରିବା ସହ ଟାଉନ ଥାନାକୁ ସୂଚନା ଦେଇଥିଲେ। ପୋଲିସ ପ୍ରାଥମିକ ତଦନ୍ତ କରି ସଂସ୍ଥା ଠକ ତଥା ଖୋଲାଯାଉଥିବା ଫେଡେରାଲ ବ୍ୟାଙ୍କ ଖାତା ପାଇଁ ସଂସ୍ଥା ଅଧିକୃତ ନୁହେଁ। ପୋଲିସ ସଂସ୍ଥା ଅଫିସରୁ 21,000 ଟଙ୍କା ଜବତ କରିବା ସହ ସୋନୁ ତାଣ୍ଡି, ତନୁର୍ଜୟ ଭୋଇ, ଲକ୍ଷ୍ମଣ ତାଣ୍ଡି ଏବଂ ସନାତନ ସାକୁ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ ଦୀନବନ୍ଧୁ ବେହେରା ଫେରାର ହୋଇଯାଇଛି। କଳାହାଣ୍ଡିରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ।